ସଜବାଜ କୁଆଡେ ବାହାରୁଛୁ ଏମିତି? ବାପା, ଆଜି ଟିକେ ଗୋଷ୍ଠୀର ମିଟିଂ ଅଛି, ମତେ ଯିବାକୁ ପଡିବ। କିଏ ଗୋଷ୍ଠୀ ଗୋଷ୍ଠୀ ତୁ ହଉଛୁ? ଆମର ଏଠି ପଞ୍ଚାୟତରେ ଛତୁ ହଉଛି, କୁକୁଡ଼ା ପାଳନ କରୁଛନ୍ତି ଆଉ ବିୟୁଟି ପାର୍ଲର ନେଇ କରୁଛନ୍ତି। ପିଲାଙ୍କ ଖର୍ଚ୍ଚଟା ମୁଁ ବାହାର କରିପାରୁଛି। ମୁଁ ମା ଦୁର୍ଗା, ମୁଁ ମା କାଳୀ। ନିଜକୁ ନିଜ ସୁଧାର ନିଅ, ନହେଲେ ନିଶ୍ଚୟ ପଡ଼ିବ ତୁମର ପାଳି। ପୁରୁଷଙ୍କୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖେଇ। ଆ ସଙ୍ଗାତ ଆଲୁମିତ। କାହିଁକି ଆଉ କ କ କ ହେବେ? ଭୋକ ଲାଗିଲେ ସମୟ ଦେଇକି ଆସିବାକୁ ପଡେ। ଶାଶୁ ସାହାଯ୍ୟ କରେ। ସେ ମତେ ଉତ୍ସାହ କରନ୍ତି। ବର୍ତ୍ତମାନ କହିଲେ ତମେ ଯାହା ଗଲେଣି ସମସ୍ତେ ଗାଁର ସ୍ତ୍ରୀ ଲୋକ, ତମେ ଯାଅ, ମୁଁ ଆସିଲି। ସେଥିପାଇଁ ବୋଉ କିଛି କୁହନ୍ତିନି, କାମ ଧନ୍ଦା ସବୁ କରିଦିଅନ୍ତି, ଟିକେ ଆଉ ସାହାଯ୍ୟ କରନ୍ତି ମତେ। କେବେ ରୋଷେଇ କରିଦିଅନ୍ତି। ମାନେ ଏଇଟା ଆପଣ ଜାଣିଛନ୍ତି, ଟିଭିରେ ଦବ, ଶାଶୁ ଖୁସି ହେବେ, ଆପଣ କହୁଛନ୍ତି। କାମ ଟିକେ। ମ୍ୟାଡାମ କିଏ? ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ର, ନମସ୍କାର। ଆପଣ ବ୍ୟାଙ୍କ ମିତ୍ର ସାହୁ ନା କଣ? ଆଉ କଣ ବ୍ୟାଙ୍କ ମିତ୍ର ମାନେ ଜାଣିଲେ କଣ ଆପଣଙ୍କର? ମୋ ନାଁ ସଂଯୁକ୍ତା ବେହେରା। ସଂଯୁକ୍ତା ବେହେରା, ଆପଣ ହେଉଛି ବ୍ୟାଙ୍କର ମିତ୍ର, ମାନେ ଆପଣ ଆସି ଲୋକଙ୍କୁ ସବୁ ବୁଝୁଛନ୍ତି ପଇସା ତ ନିଅ ବୋଲି ନା କଣ? ଲୋନ୍ ଦଉଛି। ପଇସା ବାଣ୍ଟି ଦଉଛନ୍ତି, ପଇସା ବାଣ୍ଟି ପଇସା। ଆଚ୍ଛା, କିନ୍ତୁ ଲୋନ୍ ଫୋନ୍ ନିଅନ୍ତି, ଟାଇମରେ ଦିଅନ୍ତି ନା? ହଁ। କଣ କଣ ସବୁ? କାନାଡ଼ା ବ୍ୟାଙ୍କ ଭଟପଡ଼ାରେ ମୁଁ ବ୍ୟାଙ୍କ ମିତ୍ର ଅଛି। ମୋ ଅଣ୍ଡରରେ ଆମର 3ଟି ଜିପି କାମ କରୁଛନ୍ତି। 3ଟି ଜିପିରେ 250 ଏସ୍ଏଚ୍। ବାବା, ଆଚ୍ଛା, ଏ ଯୋଉ ଲୋନ୍ ନ ଦେବା ପାଇଁ ବାହାନା ସବୁ କଣ ହୁଏ? ନା, ସେମିତି କିଛି ବାହାନା ନାହିଁ। ଆମର ଯୋଉ କାମଟି ଚାଲିଛି, ଗୋଟେ ବେକେରୀ ଆଉ ଗୋଟେ ସାନିଟାରୀ ନାପକିନ୍ ଅଛି ସୁଜୁନପୁରରେ, ସେମାନେ ନେଇଛନ୍ତି ଏବେ 7 ଲକ୍ଷ ନେଇକି ଗୋଟେ କରୁଛନ୍ତି। ଏପଟରେ ଇଏ ଯୋଉ ନମ ଗଣେଶ ଏସ୍ଏଚ୍ କାଠିଆପଡ଼ାରେ, ସେ ବି ବେକେରୀ ୟୁନିଟ୍ ଭଲ ଚାଲିଛି। ଆଉ ଏମାନେ ସବୁ ଯୋଉ ଅଲଗା କାମ ସବୁ କରୁଛନ୍ତି, ସେ ଠିକ୍ ଭାବରେ ସେ କାମ କରି ପ୍ରତି ମାସରେ ବ୍ୟାଙ୍କର ସୁଧ ମୂଳ ସହ। ଯିଏ ଲୋନ୍ ଫୋନ୍ ନବ, ଆପଣ ଟିକେ କ୍ୱାପି କଲେ ଆପଣ ଲୋନ୍ଟା କରେଇଦେବେ। ତାଙ୍କର ସବୁ ଡକୁମେଣ୍ଟ ଆମେ କରୁଛୁ। ଆଉ ଡକୁମେଣ୍ଟ କେତେ କଣ ନିଅନ୍ତି? କେତେ? କିଛି ଦିଅନ୍ତିନି। କିଛି ଖର୍ଚ୍ଚ? ଆମର ଯେତିକି ପାରିଶ୍ରମିକ ଦରମା ବାବଦକୁ ଆମେ ଯେତିକି ପାଉଛୁ, ଆମେ ସେଇଟା ବନଉଛୁ ଆଉ ବ୍ଲକରୁ। ତେବେ ଏଇ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ଏଇ ସବୁ କାର୍ଯ୍ୟକ୍ରମ ସଫଳ ହେଇପାରିଛି ବ୍ୟାଙ୍କର ଲୋନ୍ ଯୋଗୁ। ତେବେ ଲୋନ୍ ଦେବା ପାଇଁ ଗୋଟେ ତାଳି। ମୋ ନାଁ ସୁଶ୍ରୀ ସଙ୍ଗୀତା ପଣ୍ଡା। ତେବେ ଆପଣ କଣ ସବୁ କରନ୍ତି? ମୁଁ ବିଜନେସ୍ କରେ, ମୋର ପାର୍ଲର ଅଛି। ଆପଣ ଏଇଭଳି ଏକ ମାନେ ଦେଖନ୍ତୁ, ସହର ଠାରୁ ଦୂରରେ ଅଛି, ଗାଉଁଲି ଅଞ୍ଚଳରେ ଅଛି, ଏଠି ପାର୍ଲର ପାଇଁ ଆପଣ ମୁଣ୍ଡରେ କେମିତି ପ୍ଲାନ୍ ଆସିଲା? ମୋର ତ ମାନେ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ ମୋର ବହୁତ ଇଣ୍ଟରେଷ୍ଟ ଥିଲି। ସେତେବେଳେ ମାନେ ପାର୍ଲରରେ ଗୋଟେ ମୁଁ ପାର୍ଲର ଶିଖିବି ଆଉ ମୋର ବି ବହୁତ ଇଚ୍ଛା, ମାନେ ମେକଅପ୍ ଫେକଅପ୍ କରିବା ବହୁତ ଇଣ୍ଟରେଷ୍ଟେଡ୍। ସେ ଦେଖିଲେ ଆପଣ ଜଣା ପଡୁଛି। ତାପରେ ମୋ ହଜବେଣ୍ଡ ସେଟା ମୋର ଫୁଲଫିଲ୍ କଲେ, କାରଣ ଘରେ ସେଟା କୋଅପରେଟିଭ୍ କଲେନି। କିଛି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ଲୋନ୍ ଫୋନ୍ ମିଳିଲା ମୋତେ, ବହୁତ ମାନେ ଏଥିରୁ ସାହାଯ୍ୟ ମିଳିଛି। ତ ମୁଁ ସେଥିଲାଗି ମୁଁ ଦିଦିଟା ପାର୍ଲରକୁ ଓପନିଂ କରିପାରିଛି। ତ କହନ୍ତି ଯେ ଯଦି ପୁଅ ଯଦି ବଦମାସ ହଉଥିବ, ଘରେ ରହୁଥିବ, ବେକାର ଥିବ, ତାହେଲେ ବାହାଘର କରିଦେଲେ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ତ ସେମିତି ଆପଣଙ୍କର ବାହାଘର ପରେ ଭାଗ୍ୟ ପରିବର୍ତ୍ତନ ଆପଣଙ୍କର ହେଇଗଲା? ବହୁତ, ମାନେ ମୋ ସ୍ୱାମୀ ହେଉଛନ୍ତି ମୋର ସବୁଠୁ ମାନେ ସପୋର୍ଟ କରନ୍ତି। ଆଉ ସମସ୍ତେ ଘରେ ବି, ଶାଶୁ ବି ସେ ବହୁତ ସପୋର୍ଟ କରନ୍ତି, ସମସ୍ତେ ବହୁତ ଭଲ। ପଞ୍ଚାୟତରେ ମୁଁ ସିଆରପି ଅଛି, ଶଶିରେଖା ଜେନା।